ସେ ଯାଇଥିଲେ ସେଇ ନାବାଳିକାଙ୍କ ଘରକୁ ଯାଇ କ'ଣ କଥା ହେଲେ? ଦେଖନ୍ତୁ, ପ୍ରଥମ କଥା ହେଲା ଯେ ଗଞ୍ଜାମ ଜିଲ୍ଲାରେ ଯେଉଁ ଭାବରେ ବାରମ୍ବାର ନାବାଳିକାମାନଙ୍କୁ ଗଣଦୁଷ୍କର୍ମ ହେଉଛି ଏବଂ ଆଇନ ଶୃଙ୍ଖଳା ପରିସ୍ଥିତି, ଯେଉଁଥିପାଇଁ କି ବିରୋଧୀ ଦଳର ନେତା ଏବଂ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅତ୍ୟନ୍ତ ମର୍ମାହତ ଏବଂ ଦୁଃଖିତ, ଏବଂ ସିଏ ଏତେ ମର୍ମାହତ ଯେ ସିଏ ଗୋଟେ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଏଠି ପଠାଇଥିଲେ ଏବଂ ଆମେ ସମସ୍ତେ ତା ଉପରେ ଗତକାଲିଠୁ ଫ୍ୟାକ୍ଟ ଯାହା ସବୁ ବାହାର କରୁଥିଲୁ। ପ୍ରଥମ କଥା ହେଲା, ମୁଖ୍ୟମନ୍ତ୍ରୀଙ୍କ ଗସ୍ତ କାର୍ଯ୍ୟକ୍ରମକୁ ଦୃଷ୍ଟିରେ ରଖି 3 ତାରିଖରେ ନା 4 ତାରିଖରେ ଘଟଣା ଘଟିଛି, ତାକୁ ଚପେଇ ଦେବାକୁ ଚେଷ୍ଟା କରାହେଉଥିଲା। ଯାହା ହେଉ ସେ ବାହାରକୁ ଆସିଲା। ବର୍ତ୍ତମାନ 4 ଜଣ ଦୋଷୀ ଯେଉଁମାନେ, ସେମାନେ ଆଜି ଆରେଷ୍ଟ ହେଇଛନ୍ତି, ଯାହାକି ବର୍ତ୍ତମାନ ଏସ୍ପି ଆମକୁ ଜଣେଇଲେ। କେବଳ ମୋର ମୋହନ ମାଝୀ ସରକାରଙ୍କୁ ଗୋଟେ କେବଳ ପ୍ରଶ୍ନ ଯେ ଇଏ ସରକାର ଯେତେବେଳେ ବିରୋଧୀ ଦଳରେ ଥିଲେ, ଏମାନେ ଯେତେବେଳେ ବିରୋଧୀ ଦଳରେ ଥିଲେ, ଯେଉଁ ପ୍ରକାର ଭାଷଣ ଦେଉଥିଲେ, ଯେଉଁ ପ୍ରକାର ଭାଷଣ ବାଜି କରୁଥିଲେ, ଯେଉଁ ପ୍ରକାର ବଡ଼ ବଡ଼ କଥା କହୁଥିଲେ, ବର୍ତ୍ତମାନ ଏମାନେ କାହିଁକି ମୁକ ବଧିର ପାଲଟି ଯାଇଛନ୍ତି? ଆଇନ ଶୃଙ୍ଖଳା ପରିସ୍ଥିତି ଆପଣମାନେ ନିଜେ ଜଣେ ଜଣେ ବିଜ୍ଞ ସାମ୍ବାଦିକ, କିଏ ଇଲେକ୍ଟ୍ରୋନିକ୍ ମିଡ଼ିଆରେ, କିଏ ପ୍ରିଣ୍ଟ ମିଡ଼ିଆରେ ଅଛନ୍ତି, ଆପଣମାନେ ସବୁ ଜାଣିଛନ୍ତି। ଯଦି ତୁଳନା କରିବେ ଗତ 25 ବର୍ଷ, 24 ବର୍ଷର, ଏ ବର୍ଷେ ଭିତରେ ଯଦି ତୁଳନା କରିବେ, ପ୍ରାୟ ସମାନ ହେଇଯିବ, ଏତେ ଅପରାଧ ହେଲାଣି। ତେଣୁ ଆଜି ଆମର ଏଇ ଯେଉଁ ଆସିବାର ଉଦ୍ଦେଶ୍ୟ ହେଲା ଯେ ଆଇନ ଶୃଙ୍ଖଳା ପରିସ୍ଥିତିକୁ ସୁଧାରିବାକୁ ପଡ଼ିବ ଏବଂ ଲୋକମାନେ କେମିତି ନ୍ୟାୟ ପାଇବେ ଏବଂ ଯେଉଁମାନେ ଦୋଷୀ ତାଙ୍କୁ ଉପଯୁକ୍ତ ଦଣ୍ଡ ଦିଆଯାଉ, ଆଇନ ତା ବାଟରେ ଯାଉ ଏବଂ ମୁଷ୍ଟିମେୟ ଗୋଷ୍ଠୀ ବା ଯେଉଁମାନେ ଅଛନ୍ତି ପାୱାରରେ, ସେମାନେ ଆକୁ ବନ୍ଦ କରିବା ପାଇଁ ବା କିଛି ପ୍ରଭାବିତ କରିବା ପାଇଁ ଚେଷ୍ଟା ଯେମିତି ନ କରିବେ, ସେଥିପାଇଁ ଆମେ ସଚେତନ କରିବା ପାଇଁ ଆଜିର ଏଇ ଗସ୍ତ କାର୍ଯ୍ୟକ୍ରମ, ଏଇ କାର୍ଯ୍ୟକ୍ରମ ଆମେ କରିଥିଲୁ।